ଗାଇସ୍ ଆପଣ ବି 40-50 ହଜାର ରୋଜଗାର କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣ ବି କୋବି ଚାଷ କରି 40-50 ହଜାରରୁ ଅଧିକ ରୋଜଗାର କରିପାରିବେ। ଗାଇସ୍ କେମିତି କ'ଣ କୋବି ଲଗା ହେଉଛି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓକୁ ନିହାତି ଲାଇକ୍। ପ୍ରଥମେ ଦେଖିପାରୁଥିବେ ଆମେ ମାଟିକୁ ଭଲ ଭାବରେ ଏହିପରି ସମତଳ କରିବା। ମାଟିକୁ ଭଲ ଭାବରେ ସମତଳ କଲେ ତାଦ୍ୱାରା କି ବର୍ଷା ଦିନରେ ଚାଷରେ ପାଣି ଜମା ହୁଏ ନାହିଁ। ମାଟିଟା ସମତଳ ହେଇଯାଇଛି। ଏବେ ଆମେ କୋଦାଳ ଦ୍ୱାରା ଲାଇନ୍ କରି ଖୋଳିବା, ଯେମିତିକି ଚାରା ଭଲ ଭାବରେ ପୋତି ହେଇଯିବ। ଆପଣମାନେ ଦେଖିପାରୁଥିବେ ଠିକ୍ ଏହିପରି ଆପଣମାନେ କୋଦାଳ ଦ୍ୱାରା ଲାଇନ୍ କରି ଖୋଳିବେ। ଲାଇନ୍ କରି ଖୋଳିବା ଦ୍ୱାରା ଆମର ଗଛ ଗୁଡ଼ାକ ବଡ଼ ହେଲା ପରେ ବହୁତ ସୁନ୍ଦର ଦେଖାଯାଏ। ଖୋଳିବା କାମ ଆମ ସରିଯାଇଛି। ଏବେ ଆମେ ଖତ ଗଦାରୁ ଖତ ନେଉଛୁ। ଦେଖିପାରୁଥିବେ ଆପଣ ପିଓର ଗାଈ ଗୋବର ଖତ। ଆପଣମାନେ ଚାହିଁଲେ ଆପଣ ସାର ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଗୋବର ଖତ ଅଛି ତାହେଲେ ଆପଣମାନେ ନିହାତି ଭାବରେ ଗୋବର ଖତ ୟୁଜ୍ କରନ୍ତୁ। ତାଦ୍ୱାରା କି ଆପଣଙ୍କ ଚାଷ ବହୁତ ଭଲ ଭାବରେ ହେଇପାରିବ। ଗୋବର ଖତ ଆମର ପ୍ରାକୃତିକ, ତେଣୁ ଗୋବର ଖତରେ ଆମର ଚାଷଟା ବହୁତ ଭଲ ହୋଇଥାଏ। ଆପଣଙ୍କର ଯଦି ଗୋବର ଖତ ମିଳୁନି ଆପଣ ସାର ବି ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆମର ଖତ କେମିତି ପକା ହେଉଛି ଗାଇସ୍ ଦେଖନ୍ତୁ। 2 ହାତରୁ ଥରୁଏ ଲେଖାଏଁ ମାଟି ପକାଇବା। ଖତକୁ ଭଲ ଭାବରେ ପକାଇବା। ଖତର କମ୍ ହେଇଯିବ ତ ଗଛଟା ଭଲ ଭାବରେ ବଢ଼ି ପାରିବନି। ଏବେ ଆମ ଖତ ପକା ସରି ଆସିଲାଣି। ଚାଲନ୍ତୁ ଚାରା ନେଇ ଯିବା। ଦେଖନ୍ତୁ ଆପଣମାନେ ଚାରାକୁ କେମିତି ତୋଳାଯାଉଛି, ଠିକ୍ ଏହିପରି ଭାବରେ ଆମେ ଚାରା ତୋଳିବା। ଯେମିତି ଚାରାକୁ ତୋଳା ହେଉଛି ଠିକ୍ ଏହିପରି ଭାବରେ ଆପଣମାନେ ବି ଚାରାକୁ ତୋଳିବେ, ଯେମିତି ଚାରାଟା ଛିଡ଼ି ନଯାଏ। ଚାରାକୁ ତୋଳି ଗୋଟିଏ ଜାଗାରେ ରଖିଦେବେ। ଦେଖିପାରୁଥିବେ ଚାରାକୁ କେମିତି ଲଗା ହେଉଛି। ଆପଣ ବି ଠିକ୍ ଏହିପରି ଖତଟାକୁ ମାଟି ସହ ଭଲ ଭାବରେ ଲଗେଇ ଚାରାଟାକୁ ଭଲ ଭାବରେ ଲଗେଇ ଦେବେ। ତା ସହିତ ଚାରା ପାଖରେ ଥିବା ମାଟିଟାକୁ ମଧ୍ୟ ଗାର ଟାଣିଥିବା ଗାତରେ ପୋତି ଦେବେ। ତ ଗାଇସ୍ ଆମର ଚାରା ଲଗା କାମ ସରି ଆସିଲାଣି। ଚାଲନ୍ତୁ ଏବେ ପାଣି ଆଣିବାକୁ ଯିବା। ଆପଣ ଦେଖିପାରୁଥିବେ ଆମେ ବିଲରୁ ପାଣି ନେଉଛୁ। ଆପଣଙ୍କର ଯଦି କୂଅ କି ପୋଖରୀ ଯଦି ସୁବିଧା ଅଛି ତାହେଲେ ଆପଣ କୂଅ ପୋଖରୀରୁ ମଧ୍ୟ ପାଣି ନେଇପାରିବେ। ଏବେ ଆମେ ପହଞ୍ଚିଗଲୁ ଗାଇସ୍ ଚାଷ ଜମିକୁ। ଦେଖନ୍ତୁ ଗଛରେ କେମିତି ପାଣି ଦେବା। ପାଣିକୁ ଗଛ ଉପରେ ବହୁତ ପରିମାଣରେ ପକାଇବା ନାହିଁ, କାରଣ ବହୁତ ପରିମାଣରେ ପକାଇବା ଦ୍ୱାରା ଗଛ ଭାଙ୍ଗି ଯାଇପାରେ। ତ ଫାଇନାଲି ଗାଇସ୍ ଆମର ପାଣି ଦେବା ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ ଗାଇସ୍। ସେୟାର କମେଣ୍ଟ କରନ୍ତୁ ଗାଇସ୍, କାହିଁକିନା ଆପଣଙ୍କର ଗୋଟେ କମେଣ୍ଟ, ଆପଣଙ୍କର ଗୋଟେ ଲାଇକ୍ ଆମକୁ ଆଗକୁ ବଢ଼ିବାରେ ମୋଟିଭେଟ୍ କରୁଛି ଗାଇସ୍। ନୂଆ ଭିଡ଼ିଓ କରିବାରେ ମୋଟିଭେଟ୍ କରୁଛି ଗାଇସ୍।